जीवन रे एमिति किछि समय आसे जेतेबेले लागे कि सब किछि अटकी जाइछि आउ आमे ସେଇଠି ହିଁ ଅଟକିକି ରହିଯାଇଛୁ। ତ ହାय ସାଙ୍ଗମାନେ, ମୁଁ ସୁଭଦ୍ରା ସ୍ୱାଗତ ଜଣାଉଛି ମୋର ଆଉ ଏକ ଲଙ୍ଗ ଭିଡ଼ିଓକୁ। ଆଉ ଏସବୁ ଭିଡ଼ିଓ ହେଉଛି ମୋର ପୁରୁଣା ଆଉ ଆଗର ଭିଡ଼ିଓ ଗୁଡ଼ିକୁ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ମୋର କିଛି ମନର କଥା ଆପଣମାନଙ୍କ ସହିତ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ କିଛି ଦିନ ଆଗରୁ ମୋର ଦେହ ବହୁତ ଖରାପ ହେଇଥିଲା। ଆଉ ମୋର ଆକ୍ଚୁଆଲି ପାଇଲ୍ସ ହେଇଥିଲା, ଯେଉଁଟାକି ମୋର ଅପରେସନ୍ ହେଇଥିଲା 10-15 ଦିନ ଆଗରୁ। ସେତେବେଳେ ମୁଁ ଭଲରେ ଚାଲି ପାରୁନଥିଲି କି ଘରର କିଛି କାମ ବି କରିପାରୁନଥିଲି। ଶରୀର କଷ୍ଟ ସହିତ ମନର ମଧ୍ୟ ବହୁତ କଷ୍ଟ ଥିଲା। କିନ୍ତୁ ସବୁଠାରୁ ଭଲ କଥା ଏଇଟା କି ମୋର 2 ଯାଆ ଅଛନ୍ତି, ବଡ଼ ଯାଆ ଆଉ ସାନ ଯାଆ। ସେମାନେ ମୋ ସହିତ ସବୁବେଳେ ଭଲରେ ରୁହନ୍ତି ଆଉ ମୋତେ ସବୁବେଳେ ସାହସ ଦେବା ସହିତ ସପୋର୍ଟ କରନ୍ତି କି ହଁ ତୁମେ ଭିଡ଼ିଓ ବନାଅ। ଆଉ ସେମାନଙ୍କ ପାଇଁ ହିଁ ମୁଁ ଆଜି ଆପଣମାନଙ୍କ ପାଖରେ କିଛି କହିପାରୁଛି। ହେଲେ କେବେ କେବେ କିଛି ଘରର ମାନେ ଅନ୍ୟ ସମ୍ପର୍କୀୟ ଲୋକ ଅଛନ୍ତି, ଆଉ ସେମାନଙ୍କର କଥା ବହୁତ ଆଘାତ ଦେଇଥାଏ। ସେମାନଙ୍କର ପରିହାସ, ତାନା ଆଉ ଏମିତି କିଛି କଥା ଯାହା ମନକୁ ଭାଙ୍ଗିଦିଏ। ସେ ସମୟରେ ଲାଗେ କି କ'ଣ ସତରେ ମୁଁ ମୋର ସ୍ୱପ୍ନକୁ ପୂରଣ କରିପାରିବି ତ? କିନ୍ତୁ ଗୋଟିଏ କଥା ମୁଁ ସବୁବେଳେ ନିଜକୁ କୁହେ କି ଲୋକଙ୍କ କଥା ଶୁଣି ଯଦି ମୁଁ ଆଜି ଅଟକି ଯାଏ, ତାହେଲେ ମୁଁ ମୋ ସ୍ୱପ୍ନ ପର୍ଯ୍ୟନ୍ତ କେବେ ବି ପହଞ୍ଚି ପାରିବି ନାହିଁ। ସେଥିପାଇଁ ମୁଁ ଆଜି ପୁଣି ଥରେ ଧୀରେ ଧୀରେ ଉଠୁଛି, ଘର କାମ କରୁଛି, ନିଜକୁ ସମ୍ଭାଳୁଛି। କ୍ୟାମେରା ସାମ୍ନାକୁ ଆସିଲେ ଆଉ ମୋ ମନରେ ଦୁଃଖ କମିଯାଏ ପରି ଲାଗେ ମୋତେ। ଆଉ ମୁଁ ମୋ ସ୍ୱପ୍ନ ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ଉଛି। ଜୀବନରେ କଷ୍ଟ ସମସ୍ତଙ୍କୁ ଆସେ, କିନ୍ତୁ ସେହି କଷ୍ଟକୁ ସହି ନିଜ ସ୍ୱପ୍ନକୁ ନେଇ ଆଗକୁ ବଢ଼ିବାକୁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଆଜି ମୁଁ ମାନେ କେବେ ବି ପୁରା ମୋ ଦେହ ଭଲ ହେଇନି ଆଜି ଯାଏଁ, କିନ୍ତୁ ତାପରେ ବି ମୁଁ ପ୍ରତିଦିନ ଟିକେ ଟିକେ କରି ଆଗକୁ ବଢ଼ୁଛି। ମୋ ଭଳି ଏମିତି ବହୁତ ଜଣ ଥିବେ, ବହୁତ କଷ୍ଟ ସହୁଥିବେ। ସେମାନଙ୍କୁ ମୁଁ ବାସ୍ ଏତିକି କହିବି, ଆଉ ଆଜିର ଅନ୍ଧାର କାଲିର ଆଲୋକକୁ କେବେ ବି ଅଟକେଇ ପାରିବ ନାହିଁ। ଦିନେ ନା ଦିନେ ଆମେ ନିହାତି ଆମ ସଫଳତାରେ ପହଞ୍ଚି ପାରିବା। ତ ଆଜିର ବ୍ଲଗ୍‌ଟି ବାସ୍ ଏତିକି। ମୁଁ ମୋର ମନର କଥା ହେଇକି ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ବ୍ଲଗ୍‌ରେ। ରହୁଛି। ଜୟ ଶ୍ରୀ ଜଗନ୍ନାଥ।